ଗୋଟିଏ ଖୁଆଡ଼ରେ ସିଂହ ଭାଲୁ ଆଉ ଗଧିଆ, ନା ବନ୍ଧା ହୋଇଛନ୍ତି ନା ଜନ୍ତା ଭିତରେ ଅଛନ୍ତି, ସମସ୍ତେ ମୁକ୍ତ ଆଉ ପରସ୍ପର ସହ ଖେଳୁଛନ୍ତି। କେତେବେଳେ ଭାଲୁ ସିଂହ ଉପରେ ମାଡ଼ି ବସୁଛି ତ ପୁଣି କେତେବେଳେ ସିଂହ ଭାଲୁ ଉପରେ ମାଡ଼ି ବସି ଖେଳ ଖେଳରେ କାମୁଡ଼ା କାମୁଡ଼ି ହେଉଛନ୍ତି। ଗଧିଆ ବି ଏମାନଙ୍କ ସହ ମିଶି ସମାନ ଖେଳ ଖେଳୁଛି। ଛୋଟ ପିଲାଙ୍କ ପରି ଗୋଡ଼ିଆ ଗୋଡ଼ି ହୋଇ ଏପଟ ସେପଟ ଆଉ ସେପଟରୁ ଏପଟକୁ ଚାଲି ଯାଉଛନ୍ତି। ଏସବୁ ହିଂସ୍ର ଜନ୍ତୁ ଗୋଟିଏ ଖୁଆଡ଼ରେ ରହିବା, ମୁକ୍ତରେ ଏକାସାଙ୍ଗେ ବିଚରଣ କରି ଖେଳିବା ସମସ୍ତଙ୍କ ମନକୁ ଆନନ୍ଦ ଦେଇଛି। ଯଦିଓ ଏହି ହିଂସ୍ର ଜନ୍ତୁ ସବୁ ଶାବକ, ତଥାପି ଅନ୍ୟ ପ୍ରଜାତିର ହୋଇଥିବାରୁ ସେମାନଙ୍କ ମଧ୍ୟରେ ବିଭିନ୍ନ ବ୍ୟବହାର ଓ ଆଚରଣ ଦେଖିବାକୁ ମିଳେ। ହେଲେ ଏଠାରେ ସମସ୍ତେ ସାଙ୍ଗ ହୋଇ ଖେଳିବା ଚମତ୍କାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ନନ୍ଦନକାନନର। ଏହି ଭାଲୁ, ସିଂହ ଓ ଗଧିଆଙ୍କର ମା ଜନ୍ମ ପରେ ମରିଯାଇଛି, ତେଣୁ ଏମାନଙ୍କୁ ଏପରି ଭାବେ ଏକ ସ୍ପେଶାଲ ଏନକ୍ଲୋଜର ବା ଖୁଆଡ଼ରେ କର୍ମଚାରୀଙ୍କ ସ୍ୱତନ୍ତ୍ର ନଜରରେ ରଖାଯାଏ। ମା ପରି ସ୍ନେହ ଖାଇବା, ଭଲ ପାଇବା ନନ୍ଦନକାନନର ଆନିମଲ କେୟାର ଟେକର ପ୍ରଦାନ କରିଥାନ୍ତି। ସେମାନଙ୍କୁ ଯେପରି କୌଣସି ରୋଗ ଇନଫେକ୍ସନ ନ ହୁଏ ସେଥିପାଇଁ ନିୟମିତ ପରୀକ୍ଷା କରାଯାଏ, ସେହି ଅନୁସାରେ ଖାଦ୍ୟ ଓ ମେଡିସିନ ଦିଆଯାଏ। ତେବେ ମା ସିଂହ ସାଧାରଣତଃ ଛୁଆ ଜନ୍ମ ପରେ ସେତେଟା ଛୁଆର କେୟାର ନେଇ ନଥାଏ, ତେଣୁ ନନ୍ଦନକାନନର ଆନିମଲ କେୟାର ଟେକର ସେମାନଙ୍କୁ ଏହି ଖୁଆଡ଼ରେ ରଖି ଲାଳନ ପାଳନ କରିଥାନ୍ତି। ଏଠି ତିନି ପ୍ରଜାତିର ପଶୁଙ୍କ ମା ନଥିବାରୁ କୃତ୍ରିମ ଉପାୟରେ ପାଳନ କରାଯାଉଛି। ଏକା ସାଙ୍ଗେ ରଖିବାରୁ ସେମାନେ ସାଥୀ ପାଇ ଖେଳୁଛନ୍ତି ଓ ସେମାନଙ୍କର ହିଂସପଣିଆ କମ୍ ହେବ। ତେବେ ଏପରି ଦୃଶ୍ୟ କମ୍ ଦେଖିବାକୁ ମିଳେ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋଇଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।